नमस्कार मत सहित मपूर्व मत आज विषय वस्तु रखी भुआ बुला अभियान जाजपुर बिंझारपुर छोटो कुनी झी पिहू दीर्घ छमास सतमास बर्तमान निखोज अच्छी प्रथम पुलिस तत्परता प्रकाश कला और पोखरी खोजा जाऊँगी पिहू को खोजा जाऊँ जहाँ आकलन करे तो पोखरी में पिहू रही जापे कि बड़ प्रश्न पिहूर परिवार लोके कहते आठ मास परे पुलिस एत तप्तर कहीं आठ मास भितर संप्रक्त पोखरी दे गोटे बन्या पा गला तो जदि पिहू से निखोज होते तार पता के मिले यही भाव अनेक प्रश्न सामना को आसूँ आलोचना करने आलोचना आम सहित अच्छा चिन्मय स्वरूप पंडा अच्छा जाजपुर अंचल समाजसेवी श्रीयुक्त पंडा आपन को स्वागत करुच्ची अर्गस को एवं सात मास परे जाजपुर पुलिस जो तत्परता देखाई जो भाई आक्शन मुड को आसी आपन को लगुच जाजपुर पुलिस पिहू को खोजी आने सफल हो समस्त की धन्यवाद अर्गस टीम आज देखु आ भितर गोटे पर्सन टू पर्सन भेरी करे जो जड़े एसपी थिले आउ जड़े एसपी आसीच बर्तमान नुआ करी जाजपुर जिला तेणुक एसपी को उपरे बर्तमान सी कौन एक्शन मुड ने खोजापी तेनाली प्रथम आम साधुवाद दवा हुए तो सी खोजिकी पाइबे निराश हवा कथा नुहे कि अपर पक्ष गोटे शिशु अगस्त मास रु हजिगला सरकार पारगता जे आज पर्यंत खोजिकी पाऊना ये बड़ प्रश्नवाची ठिया कला जो माँ जा मंत्री द्वार खड़ खड़ कले पुलिस द्वार ये कले कौन शासन चलीचे ये एक प्रश्नवाची ठिया कला पुलिस खोजिकी पा ना प्रकृत खोजी ना दुईटा लॉजिक भितर के ठीक शुणतु जड़े एसपी से थिले पुणी थे कहि से तीन चार वर्ष राजनैतिक बाउ छाय तले थिले एबे जड़े पुणी नुआ आसी तेणुक नुआ जी आसी तरीका कौन हम तर मनोवृत्ति आते दौंस खोजिकी बाहर करने सी बर्तमान देखिवार समय आम समस्ते साधुवाद दवा जदि से खोजिकी एक्चुअली पाईपारते निश्चय गोटे छोटिया घटना पुलिस चाहिए आज्ञा माँ पेटर छुआ बाहर दूसरी नुआ नुआ स्टोरी या समय नवा आर कौन आवश्यकता अच्छी क्राइम क्राइम बाटर जी कथा मुख्यमंत्री कहते लटर जाऊँ कहीं कौटी जा ल को मोड़ी माड़ी जमी पुरे दवा कथा पुरे दि जा तेणुक ये पुणी आम मुझे रखा चाहे जे यही गोटे बनिया पलिया पोखरी खोजा चली गोटे नुआ कौन गोटे सरकार गोटे आपको चपे दवाई कि कौन करवाई आपको गोटे जो प्लानिंग कर आगामी दिन में तार पर्दाफाश हम आम मैंने सब अपेक्षार अच्छे कौ दिन से माँ को तार छुआ टी मिल आपर ए आशा अच्छी माँ को छुआ मिल पुणी थे पिहू घर को फेर राज्य सरकार तरफ स्वतंत्र कमिटी आसो एस आई टी भी गठन हो पारे जदि घटना आहरी सरगरम हुए आगे एवं पुणी थे गोटे मिछ कहानी शुणाई दि जाए ना आपन को लगुच क्योंकि क्यों राज्य पुलिस से दक्षता रही पिहू को पुणी घर को फेर आणव शुणु राज्य पुलिस दक्षता प्रश्नवाची सरकार कौन करती ना राज्य पुलिस को नियंत्रण भीतर रखी था सरकार जहा चाहती आगुरु आमे बहुत थर देखी आसचु पूर्वतन डीजी महोदय मिश्र सार भी एक प्रकाश मिश्र से निजे खुद थिले से कहते जे वर्तमान जो स्थिति अच्छी राजनैतिक बाहु छाय तले पुलिस टीए पोस्टिंग हो सी तार एम एल ए तार एमपी सरकार कथा चलती तेणुक पुलिस सब ऊर्धर रही एक निरपेक्ष तदंत दवा एजेन्सी निरपेक्ष जदि ताले एक निश्चय गोटे छोट पाटे हजि ताकु बाहर करने गोटे दिन कि दुई दिन भाई कम सर था आज की दीर्घ छह मास सात मास कहीं पड़ी ये हूँ सरकार पारियापणिया से सरकार को आहरी साधुवाद दौची से आहरी रसा तल को जो जावृत रुहत तो श्रीयुक्त पंडा जानवाक चाहिए प्रकृत में एपर्यंत सात मास बीतलानी घटना को पुलिस कौन पे आक्शन मुड को आसुन कारण ए तो कौन राजनैतिक लिंक थी जमापड़ना एपर्यंत ना तो पुलिस कहती ना तो परिवार लोक तरफ अभियोग तथापि कौन एपर्यंत पुलिस सठिक भाव तदंत कर गोटे घटना जो घटी जाए राजनीतिक लिंक से न थाए
ପର ମୁହୂର୍ତ୍ତରେ ଯେଉଁ ଯେଉଁ ପୋଲିସ ମାନେ ତାଙ୍କର ଫେସ୍ ଭାଲ୍ୟୁ ହଉ, ରାଜନୈତିକ ବ୍ୟକ୍ତିଙ୍କର ଫେସ୍ ଭାଲ୍ୟୁ ହଉ, କାରଣ ସମ୍ବିଧାନରେ କୁହାଯାଉଛି ଯେ ଗୋଟିଏ ସମ୍ବିଧାନ ଗୋଟିଏ ତାର ଆମର ପ୍ରତ୍ୟେକ ମଣିଷର ଧନ ଆଉ ଜୀବନ ରକ୍ଷା ତାର ପ୍ରାଥମିକତା, ସରକାରଙ୍କର ପ୍ରାଥମିକତା। ତେଣୁକରି ଯେତେବେଳେ ଗୋଟେ ମିସିଂ ହେଇଯାଉଛି ଛୁଆଟେ ସରକାରଙ୍କ ଉପରେ ଡାଇରେକ୍ଟ ଆସୁଛି, ମହିଳା ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖକୁ ଡାଇରେକ୍ଟ ଇଲଜାମ ଲାଗୁଛି ଯେ ଆପଣଙ୍କର ରାଜ୍ୟରେ ପିଲା ମିସିଂ ହଉଛନ୍ତି, ଛଞ୍ଚ ମାଛ ହେଲେ ସେଠି ସରକାର କଣ କରୁଛି। ସରକାରଙ୍କ ଗୃହ ବିଭାଗ ଅଣ୍ଡରରେ ପୋଲିସ, ପୋଲିସ ସେଠି ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ସେଥିରେ ହସ୍ତକ୍ଷେପ କରିବା ଦରକାର। ଓକେ, ସୁଯୁକ୍ତ ପଣ୍ଡା, ଏହା ମଧ୍ୟ ଜାଣିବାକୁ ଚାହୁଁଛି, ରାଜ୍ୟରେ 9000ରୁ ଅଧିକ ପିଲା ନିଖୋଜ ଅଛନ୍ତି। ଏଇ କିଛି ଦିନ ତଳେ ରାଜ୍ୟ ପୋଲିସ ଏକ ଅଭିଯାନ ଆରମ୍ଭ କରିଥିଲା ଯେ ନିଖୋଜ ଶିଶୁ, ନିଖୋଜ ପିଲାମାନଙ୍କୁ ଖୋଜାଯିବ, କିନ୍ତୁ ମାତ୍ର 800ରୁ ମାତ୍ର ଅଳ୍ପ କିଛି ପିଲାଙ୍କୁ ଉଦ୍ଧାର କରାଯାଇଛି। ତ ବର୍ତ୍ତମାନ ଅନ୍ୟ ପିଲାମାନେ କେଉଁଠି, ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିବ, ସେଥିପାଇଁ କିଛି ସ୍ୱତନ୍ତ୍ର ଡ୍ରାଇଭର ଆବଶ୍ୟକତା ଅଛି କି? ନିଶ୍ଚୟ ପକ୍ଷେ ସରକାରଙ୍କୁ ଆମେ ଏକ ଇଏ କରୁଛୁ ଯେ ଏଥିରେ ପିପିପି ମୋଡରେ ଗୋଟେ କିଛି ପିପିପି ମୋଡ ମାନେ କଣ, ତାକୁ ଅଦରୱାଇଜ ନେବେ ନାହିଁ, କିଛି ସ୍ୱେଚ୍ଛାସେବୀ ସଂଗଠନକୁ ନିଅନ୍ତୁ, ସେଠି ସରକାରଙ୍କର କିଛି ଏଜେନ୍ସି ଗୁଇନ୍ଦା ବିଭାଗକୁ ନିଅନ୍ତୁ, ଏବଂ ଯେତିକ ପିଲା ଖୋଜିଛନ୍ତି ସେମାନେ ହୁଏତ କିଛି ବାହାର ରାଜ୍ୟକୁ ପଳେଇଥିବେ, କିମ୍ବା ଏଇ ରାଜ୍ୟରେ ଆମ ରାଜ୍ୟରେ କିଏ କୋଉ ଅବସ୍ଥାରେ ଥିବେ ତାକୁ ଖୋଜିକି ବାହାର କରାଗଲେ ନିଶ୍ଚୟ କିଛି ନା କିଛି ମିଳିବେ। ଆଉ ଏତେ ଦିନ ହେଲା ଯୋଉମାନେ ମିସିଂ ହେଲେଣି ସେମାନଙ୍କର ସ୍ଥିତି କଣ, ସେମାନେ ଜୀବିତରେ ଅଛନ୍ତି ବା ମୃତରେ ଅଛନ୍ତି, ତା ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ଯଦି ଜୀବିତରେ ଥିବେ ନିଶ୍ଚୟ ପକ୍ଷେ ତାଙ୍କୁ ତାଙ୍କ ମା କୂଳକୁ ତାଙ୍କ ପରିବାର ପାଖକୁ ଫେରେଇ ଆଣିବାର ସରକାରଙ୍କ ଦାୟିତ୍ୱ। ଏଥିରେ ସମସ୍ତେ ଜନସାଧାରଣ ଯିଏ ଯୋଉଠି ମିସିଂ ପିଲାଟିଏ ଦେଖୁଛନ୍ତି କି ଅସହାୟ ଅବସ୍ଥାରେ ଅଛି, କି କିଏ କାହା ଘରେ ପାଳିତ ଅବସ୍ଥାରେ ଅଛି, ତାର ଖବର ସରକାରଙ୍କୁ ଦବା ନିହାତି କର୍ତ୍ତବ୍ୟ। ତେଣୁକରି ସରକାରଙ୍କୁ ସେଥିରେ ସହଯୋଗ କରିବା ବି ଜନସାଧାରଣଙ୍କର ବି କାମ। ତେଣୁକରି ସରକାରଙ୍କୁ ଅନୁରୋଧ, ସିଏ ସ୍ପେଶାଲ ଡ୍ରାଇଭ ଯୋଉ କରି ଆଉ ଥରେ ସମାଜସେବୀ ମାନଙ୍କୁ ଏଥିରେ କିଛି କୁଣ୍ଠାବୋଧ କରିବାର ନାହିଁ, ଏଥିରେ ସମସ୍ତେ ସଂଗଠନ, ସାମାଜିକ ସଂଗଠନ ମାନେ ଯୋଉମାନେ ଚାଇଲ୍ଡ ୱେଲଫେୟାର ପାଇଁ କାମ କରୁଛନ୍ତି, ଶିଶୁ ବିକାଶ ପାଇଁ କାମ କରୁଛନ୍ତି, ସେମାନେ ସମସ୍ତେ ସରକାରଙ୍କୁ ସହଯୋଗ କରିବେ, ନିଃସର୍ତ୍ତରେ ସହଯୋଗ କରିବା ପାଇଁ ଆଗେଇ ଆସିବେ, କିଛି ବଡ କଥା ନାହିଁ। କିନ୍ତୁ ସରକାର ଥରେ ତାଙ୍କ ଆଡୁ ତାଙ୍କୁ ଡାକନ୍ତୁ, ଇଏ ନିଶ୍ଚୟ ଯିବେ, ତାଙ୍କ ପାଇଁ କାମ କରିବେ। ସୁଯୁକ୍ତ ପଣ୍ଡା, ପିହୁ କେସ୍ରେ ଯଦି ଦେଖିବା, ଆପଣ ତ ପୁରା ପାଖରୁ ଦେଖିଛନ୍ତି ପିହୁ କେସ୍, ଯେ ପ୍ରକୃତରେ ପୋଲିସର ଲାକୁନା କେଉଁଠି ରହିଲା, କ'ଣ ପାଇଁ ଏପର୍ଯ୍ୟନ୍ତ ପିହୁ ପାଖରେ ପୋଲିସ ପହଞ୍ଚି ପାରିଲା ନାହିଁ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିଥିଲେ ହୁଏତ ଏବେ ପିହୁ ନିଜ ଘରେ ଥାଆନ୍ତା? ଶୁଣନ୍ତୁ, ଯେତେବେଳେ ଗୋଟେ ଘଟଣାଟେ ଘଟିଯାଏ ତାର ଦିଗ ସେଥିରେ ପୋଲିସ ହିଁ ତା ପାଖରେ ଅଛି, ତା ପାଖରେ ବିଧି ବ୍ୟବସ୍ଥା ଅଛି, ତା ପାଖରେ ଆପଣ ଇଣ୍ଟେଲିଜେନ୍ସି ଅଛି, ସିଏ ସେଇଗୁଡିକୁ ପ୍ରୟୋଗ କରିକି ସିଏ ସାଙ୍ଗେ ସାଙ୍ଗେ ତାକୁ ତଥ୍ୟ ବାହାର କରିଦେବା କଥା। କିନ୍ତୁ ଯେତେବେଳେ ଘଟଣା ଗୋଟେ ଏତେ ଦିନ ଗଡିଗଲାଣି ଏବଂ ସେ ତାତି ରାଜ୍ୟରେ ଆସ୍ତେ ଆସ୍ତେ ବ୍ୟାପୁଛି, ସେ ନିଆଁ ବ୍ୟାପୁଛି, ତେଣୁକରି ସେ ନିଆଁରେ ପାଣି ପକେଇକି ତାକୁ ପୂର୍ଣ୍ଣଚ୍ଛେଦ କରିବା ପାଇଁ ପୋଲିସ ବର୍ତ୍ତମାନ ତତ୍ପର ହେଇ ଉଠିଛି, ଏବଂ କିଛି ନା କିଛି ଆଗାମୀ ଦିନରେ ମତେ ଯାହା ଲାଗୁଛି ଆର ଗୋଟେ ଏଇ ଯୋଉ ରିପୋର୍ଟ ଆର ଗୋଟେ କ୍ଲୋଜିଂ ହବ, ତାର କ୍ଲୋଜିଂ ହବାର ଇଏ ଯୋଉ କାମ ସବୁ ଗଡିଆ ପୋଖରୀ ଖୋଜା ଖୋଜି ଚାଲିଛି, ଇଏ ହିଁ ତାର ଗୋଟିଏ ବାଟ। ଓକେ, ପରମେଶ୍ୱର ବେହୁରିଆ ଆମ ଯାଜପୁର ପ୍ରତିନିଧି ଆମ ସହିତ ଯୋଡି ହେଉଛନ୍ତି, ସିଧାସଳଖ ଆଲୋଚନା କରିବା। ପରମେଶ୍ୱର, ପୋଖରୀ ଖୋଜା ଅଭିଯାନ, ଯାଜପୁର ପୋଲିସର ଦ୍ୱିତୀୟ ପର୍ଯ୍ୟାୟ ପୋଖରୀ ଖୋଜା ଅଭିଯାନ ଆଜି ଚାଲିଛି, ଏପର୍ଯ୍ୟନ୍ତ ପୋଲିସକୁ ପୋଖରୀରୁ ସେଭଳି କିଛି କ୍ଲୁ ମିଳିଛି କି ଯେ ଯେଉଁଥିପାଇଁ ପୋଲିସ ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ମଧ୍ୟ ଆରମ୍ଭ କରିଛି? ବିଞ୍ଝାରପୁର ପୋଲିସ ପକ୍ଷରୁ ପୋଖରୀ ଖୋଜା ଅଭିଯାନ ଚାଲିଛି, ପୋଖରୀରେ ଦମକଳ ବାହିନୀକୁ ମଧ୍ୟ ନିୟୋଜିତ କରାଯାଇଛି, ଦମକଳ ବିଭାଗ ମଧ୍ୟ ଆସିକି ମଟର ସାହାଯ୍ୟରେ ପାଣି ଶୁଖାଯାଉଛି ଏବଂ ପାଖାପାଖି 12 ସମୟରୁ ଏହି ପୋଖରୀ ଖୋଜା ଅଭିଯାନ ଆରମ୍ଭ ହେଇଛି। ଏବଂ କହିପାରିବା ଯେତେବେଳେ ସେ 14 ଦିନ ଯେତେବେଳେ ପ୍ରଥମ କରିକି ପୋଖରୀ ଖୋଜା ଯାଇଥିଲା ଦୀର୍ଘ 7 ବ୍ୟବଧାନ ପରେ, ତ ସେଥିରୁ ମଧ୍ୟ କୌଣସି ସେମିତି ପିହୁ ଏବଂ ପିହୁ ରିଲେଟେଡ୍ ଜିନିଷ କିଛି ବି ମିଳିନଥିଲା, ଯାହାଫଳରେ କି ଯେଉଁ କଥା କହୁଥିଲେ ପିହୁର ମା
ସେଦିନ ମଧ୍ୟ ଯେ ତାଙ୍କୁ ମାନସିକ ସ୍ତରରେ କୌଣସି ନା କୌଣସି ଆଘାତ ମିଳୁଛି। ଅପୂର୍ବ ଆମେ କହିପାରିବା ବର୍ତ୍ତମାନ ପିହୁର ମା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଦେଖିବେ 14 ତାରିଖ ଦିନ ମଧ୍ୟ ପିହୁକୁ ଖୋଜିବା ପାଇଁ ବିଞ୍ଝାରପୁର ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା, ପାଖରେ ଥିବା ପୋଖରୀକୁ ଶୁଖାଯାଇଥିଲା। ସେଦିନ କଣ ହେଇଥିଲା ଏବଂ ଆଜି ଯୋଉ ପୋଖରୀ କେତେବେଳୁ ଖୋଜା ଆରମ୍ଭ ହେଲା ଏବଂ କଣ କଣ ସବୁ ଚାଲିଛି? ସେଦିନ ତ ଖୋଜିଲେ କୌଣସି ସନ୍ଧାନ ପାଇଲେନି, ସନ୍ଧାନ କୌଣସି ପାଇଲେନି, କିଛି ବି ପିଲାର କୌଣସି ପତା ମିଳିଲାନି। ତ ଆଜି ଖୋଜିଲେ, ତା ପରଦିନ ଖୋଜିବାର ଥିଲା, କଣ ଆସିକି ଖୋଜାଖୋଜି ବି କରିପାରିଲେନି, କଣ ଆସିକି ପୁଣି ଆଜି ଖୋଜୁଛନ୍ତି, 3 ଦିନ ପରେ ଖୋଜୁଛନ୍ତି। ଖୋଜିଲା ଭିତରେ ପିଲା ତ 10ଟା ଟାଇମ୍ରେ ଆସିକି ଖୋଜିଲେଣି, ପିଲା ତ ଗଡ଼ିଆ ପୋଖରୀକି ତ ଯାଏନି, ବିନା ଦୋଷରେ ଆସିକି ଯାହା ଖୋଜୁଛନ୍ତି, ତା ଛଡ଼ା କିଛି ନୁହଁ, 00:00 ଟାଇମ୍ ୱେଷ୍ଟ କରୁଛନ୍ତି। କାହିଁକି ନା ଯେତେବେଳେ ପିଲା 9 ତାରିଖରେ ଖୋଜିଲା, ସେଦିନ ଛାଡ଼ିକି ତା ପରଦିନ ଆମର ଖୋଜା ଚାଲିଛି, ପୋଖରୀ ସବୁ ପୋଖରୀ 3ଟା 4ଟା ପୋଖରୀ ମୋ ଭାଇମାନେ ପଶିକି ସବୁ ମାନେ ବେକେ ବେକେ ପାଣି, ସେତେବେଳେ ବର୍ଷା ଟାଇମ୍ ଚାଲିଥିଲା, ସେତେବେଳେ ବେକେ ପାଣିରେ ପଶିକି ଖୋଜିଲେ, ସେତେବେଳେ ଯଦି କୌଣସି ପତା ମିଳିଲାନି, ଏବେ କ'ଣ ପତା ମିଳିବ ବୋଲି ମୋର କ'ଣ, ମୋ ପିଲାକୁ ତ ମୁଁ କହୁଛି ଅପହରଣ ହେଇଛି, 4ଟା ପିଲା ଖେଳୁଥିଲେ, ମୋ ପିଲା ଯାଇଛି, ଶୁଣୁ ଗଡ଼ିଆ ପୋଖରୀ ଖୋଜିଲେ କ'ଣ ହବ, ଶୁଣୁଟାରେ ଯା କେସ୍ଟାକୁ ଅଲଗା ମୋଡ଼ରେ ନେବା ପାଇଁ ଗଡ଼ିଆ ପୋଖରୀ ଖୋଜୁଛନ୍ତି, ତା ଛଡ଼ା କିଛି ନୁହଁ, ଶୁଣୁ ଯା ଆମକୁ ମାନସିକ ସ୍ଥିରରେ ଚିନ୍ତା ଦେଉଛନ୍ତି, ତା ଛଡ଼ା କିଛି ନୁହଁ, ସେ ଆସିକି କେବଳ କନା ଆମେ କାମ କରୁଛୁ ବିଧାନସଭାରେ, ଯେବେ ଆମେ ଦାବି ରଖିଲୁ କି ବିଧାନସଭାରେ ଆମେ 25 ତାରିଖ ଦିନ ଧାରଣା ବସିବୁ ବୋଲି, ସେଥିଲାଗି ସେମାନେ ମାନେ କଣ କାମ କରୁଛନ୍ତି, ନିହାତି ତ ତାଙ୍କ ଉପରେ ପ୍ରଶ୍ନ ଉଠିବ ନା, ତ ସେଇଥିଲାଗି ଗଡ଼ିଆଟାକୁ ଆସିକି ଶୂନ୍ୟତାରେ ଖାଲି ଡାରେ କିଛି କାମ ଧନ୍ଦା ନାହିଁ, କରିବେ କ'ଣ ସେ ଗଡ଼ିଆଟାକୁ ସଫା କରୁଛନ୍ତି। ତ ଯେହେତୁ 4 ମାସ କେସ୍ଟାକୁ ପେଣ୍ଡିଂ କରିଦେଇଥିଲେ ନା, କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କି କୌଣସି ଇନକ୍ୱାରୀ କଲେନି, ଖାଲି 2 ଥର ଆସିକି ବୁଲିକି ପଳେଇଲେ, ତାପରେ ଆମକୁ ମାନସିକ ନିର୍ଯାତନା ବି ଦେଲେ ଥାନାରେ ବହୁତ, ତାପରେ ପୁଣି ଏବେ ଯୋଉ ଗଡ଼ିଆ ସଫା କରିବାର ମାନେ କାହା ପାଖରୁ ସେ ଆଇଡିଆଟା ମିଳିଲା, ସେତେବେଳେ କ'ଣ ପୋଖରୀ ସଫା ହେଇପାରୁନଥିଲା, ସେତେବେଳେ ଆମକୁ କହିଲେ ତମେ ଯାଅ ଖୋଜାଖୋଜି କରିବ, ଆମେ ତ ଆସିକି ଖୋଜାଖୋଜି କଲୁ, ଆମର ତ ଡାଉଟ୍ କ୍ଲିୟର ହେଇଯାଇଛି, ତାଙ୍କର ପୁଣି ଆଉ କୋଉଠୁ ଡାଉଟ୍ଟା ଆସିଲା, ତାଙ୍କର ପୁଣି ପୋଖରୀ ଖୋଜୁଛନ୍ତି। ଆଜ୍ଞା, 14 ତାରିଖରେ ଯୋଉ ପୋଖରୀ ଖୋଜା ହଉଥିଲା ସେଦିନ କିଛି ସେମିତି ଜିନିଷ ମିଳିଲା କି ଯାହାକୁ ନେଇକି ପୋଲିସ ପିହୁ ଘଟଣାର ଗୋଟେ ସର୍ବାଙ୍ଗ ସ୍ତରରେ ପହଞ୍ଚି ପାରିବ ବୋଲି? ତ 14 ତାରିଖରେ ଯୋଉ ପୋଖରୀ ଖୋଜା ହେଇଥିଲା, 14 ତାରିଖରେ ଯୋଉ ପୋଖରୀ ଖୋଜା ହେଇଥିଲା କୌଣସି ସନ୍ଧାନ ମିଳିନି, ଯେହେତୁ ପିଲା ତ ଗଡ଼ିଆକୁ ଯାଇନି, ଯୋଉ ତ ପିଲା ଯେତେବେଳେ 14 ତାରିଖରେ ପୋଖରୀ ଖୋଜିଲେ, ତ ପିଲା ତ ଗଡ଼ିଆକୁ ବିଲକୁଲ ପୋଖରୀକି ଯାଇନି, ତ ପିଲାର କୌଣସି ଜିନିଷ ମିଳିବ କେମିତି? ତ ଶୁନୁଟାରେ ମାହାଣାଟାରେ ଆସିକି ଶୁନୁଟାରେ ଆମକୁ ତକଲିଫ କରୁଛନ୍ତି, ନିଜେ ବି ତକଲିଫ ହଉଛନ୍ତି, କାହିଁକି ନା ଶୁନୁଟାରେ ଆସିକି କାହିଁକି ଗଡ଼ିଆ ପୋଖରୀ ଖୋଜୁଛନ୍ତି? ମୋ ପିଲା ତ ମୁଁ କହୁଛି 4ଟା ପିଲା ଖେଳୁଥିଲେ ସେଠି, 4ଟା ପିଲା ଭିତରୁ ମୋ ପିଲାକୁ କିଏ ଅପହରଣ କରିକି ନେଇଛି? ଶୁନୁଟାରେ ନିଜ ଦୋଷଟାକୁ ଘୋଡ଼େଇବା ପାଇଁ କେବଳ ଆସିକି ପୋଖରୀ ସଫା କରୁଛନ୍ତି, ତା ଛଡ଼ା କିଛି ନୁହଁ, କାହିଁକି ନା ମୁଁ ତ ନିଜ ମୁଁ ଗୋଟେ ମା ନିଜେ ଅନୁଭବ କରୁଛି ମୋ ପିଲା ଭଲରେ ଅଛି, ସୁରକ୍ଷିତ ଅଛି, ତ କିଏ ଅପହରଣ କରିକି ନେଇଛି? ଶୁନୁଟାରେ ଆମେ ତ ଗଡ଼ିଆ ପୋଖରୀ ବି ସେତେବେଳେ ସେମାନଙ୍କର ଡାଉଟ୍ ଥିଲା କି ଗଡ଼ିଆ ପୋଖରୀ ଖୋଜ, ଆମେ ତ ଖୋଜି ଦେଇଥିଲୁ ନା, ସେ ପୁଣି ଦ୍ୱିତୀୟତଃ ଆଉ ପୁଣି ଆସି କ'ଣ ଖୋଜୁଛନ୍ତି? ଯାହା ଶୁଣୁଥିଲେ ଅପୂର୍ବ, ତାଙ୍କ ମାଙ୍କର ମଧ୍ୟ ସମାନ ପ୍ରତିକ୍ରିୟା ଆମେ ଦେଖିବାକୁ ପାଇଥିଲେ ଯେ 14 ତାରିଖ ଯେତେବେଳେ ପୋଖରୀ ପ୍ରଥମ ଥର ପାଇଁ ଖୋଜା ଯାଇଥିଲା, ସେତେବେଳେ ସେଭଳି କିଛି ବି ପିହୁର ସମ୍ପର୍କରେ ସୂଚନା ପୋଲିସ ପାଖରେ ହସ୍ତଗତ ହେଇନଥିଲା, ତେଣୁ କରିକି ପୁନର୍ବାର ଆଉ ଏକ ଯୋଉ ପୋଖରୀ ରହିଛି ଘର ନିକଟରେ ତାକୁ ଆଜି ଦିନ 12ଟା ସମୟରୁ ଦମକଳ ବାହିନୀ ଦ୍ୱାରା ପୋଖରୀ ଖୋଜା ଅଭିଯାନ ଆରମ୍ଭ ହେଇଛି। ଅପୂର୍ବ ପରମେଶ୍ୱର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୋଲିସ ବର୍ତ୍ତମାନ କ'ଣ ବ୍ଲୁ ପ୍ରିଣ୍ଟ କରିଛି? ପୋଖରୀ ଖୋଜା ଅଭିଯାନ ଚାଲିଛି, ତା ସହିତ ଆମେ ଯେମିତି ଦେଖୁଥିଲେ ନିରୁଦ୍ଧିଷ୍ଟ ପୋଷ୍ଟର ମଧ୍ୟ ମାରିଛି କାନ୍ଥବାଡ଼ରେ ପୋଲିସ, ଯେ ପିହୁ ସମ୍ପର୍କରେ ଯିଏ ସୂଚନା ଦେବ ତାକୁ କେତେ ଟଙ୍କାର ପୁରସ୍କାର ମଧ୍ୟ ମିଳିବ। ତା ସହିତ ପୋଲିସ କିଛି ସ୍ୱତନ୍ତ୍ର ଟିମ୍ କରିଛି କି, ନୂଆ ଏସ୍ପି ଆସିବା ପରେ କିଛି ସ୍ୱତନ୍ତ୍ର ଟିମ୍ ଫର୍ମେସନ କରାଯାଇଛି କିଭଳି ପିହୁକୁ ଖୋଜାଯିବ? ଦେଖନ୍ତୁ ଅପୂର୍ବ, ଯେତେବେଳେ ନୂଆ ଏସ୍ପି ଯାଜପୁରରେ ପ୍ରଥମ ଥର ପାଇଁ ଜଏନ୍ କରିଥିଲେ, ସେତେବେଳେ ମଧ୍ୟ ପିହୁର ଘରକୁ ଆସିଥିଲେ, ପିହୁର ମାଆଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ, ତାପରେ ତ୍ୱରିତ ବେଗରେ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିପାଇଁ ମଧ୍ୟ ଟିମ୍ ଫର୍ମେସନ କରାଯାଇଥିଲା। ପାଖାପାଖି ଯାହା ପାଖରେ ସୂଚନା ରହିଛି 5ଟି ଟିମ୍ ବର୍ତ୍ତମାନ ଫର୍ମେସନ କରାଯାଇଛି ଏବଂ ଟିମ୍ର ଅଲଗା ଅଲଗା ସଦସ୍ୟମାନଙ୍କୁ ଅଲଗା ଅଲଗା କାର୍ଯ୍ୟରେ ନିୟୋଜିତ କରାଯାଇଛି। ଆମେ ମଧ୍ୟ ପୂର୍ବରୁ ଯାହା କଥା ଜାଣିଥିଲେ ପିହୁକୁ ମଧ୍ୟ ଖୋଜିବା ପାଇଁ ଗୋଟିଏ ଟିମ୍ ରାଜ୍ୟ ବାହାରକୁ ଯାଇଥିଲା ଏବଂ ଜଣକୁ ଆଣି ପଚରା
ଚଢା ମଧ୍ୟ କରିଥିଲେ ଏବଂ ତାପରେ ପିହୁଙ୍କର ବାପାଙ୍କର ମଧ୍ୟ ଲାଇଭ୍ ଡିଟେକ୍ସନ୍ ଟେଷ୍ଟ ମଧ୍ୟ କରାଯାଇ ସାରିଛି। ତ ଇତିମଧ୍ୟରେ ପିହୁର ସେଭଳି କୌଣସି ପ୍ରମାଣ ଠୋସ୍ ପ୍ରମାଣ ଲାଗି ନାହିଁ ଯେ ପୋଲିସ ଏକ ନିଶ୍ଚକରେ ପହଞ୍ଚି ପାରିବ। ସେଥିପାଇଁ ଗତ 14 ତାରିଖରେ ପ୍ରଥମ ଥର ପାଇଁ ପିହୁକୁ ଖୋଜିବା ପାଇଁ ଘର ପାଖରେ ନିକଟରେ ଥିବା ଏକ ପୋଖରୀକୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଉଧଳା ଯାଇଥିଲା ଏବଂ ସେଥିରୁ ପଙ୍କ ଦଳ ମଧ୍ୟ କଢ଼ା ଯାଇଥିଲା। ତାପରେ କୌଣସି ପିହୁ ସମ୍ପର୍କରେ ସୂଚନା କିମ୍ବା ପିହୁ ଭଳି କିଛି ମିଳିବାର ସମ୍ଭାବନା ମଧ୍ୟ ନଥିଲା। ତ ଆଜି ମଧ୍ୟ ପୁନର୍ବାର ଆଉ ଏକ ଯେଉଁ ପୋଖର ରହିଛି ତାକୁ ଦମକଳ ମାଧ୍ୟମରେ ବର୍ତ୍ତମାନ ଖୋଜାଯାଉଛି, ଦମକଳର ସାହାଯ୍ୟ ନିଆଯାଇଛି ଯେହେତୁ ପାଣି ଅଛି ସେକୁ ଶୁଖିଯାଇ ପାଇଁ। ଏବଂ ଘର ସାମ୍ନାରେ ମଧ୍ୟ ଗୋଟିଏ ପୋଷ୍ଟର ମରାଯାଇଛି ଯେଉଁଥିରେ ଲେଖାଯାଇଛି ନିରୁଦ୍ଦିଷ୍ଟ ବୋଲିକି ଲେଖାଯାଇଛି ଏବଂ ଏହି ନିରୁଦ୍ଦିଷ୍ଟ ସମ୍ପର୍କରେ ଯିଏ ସୂଚନା ଦେବ ତାକୁ ପାଖାପାଖି 20,000 ଟଙ୍କାର ଆର୍ଥିକ ରାଶି ପୁରସ୍କାର ମଧ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ବେହୁରିଆ ଆମ ଯାଜପୁର ପ୍ରତିନିଧି ସିଧାସଳଖ ଏନେ ଅଧିକ ସୂଚନା ଦେବା ସହିତ ପିହୁଙ୍କ ମା ସହିତ ବି ଆଲୋଚନା କରୁଥିଲେ ଯେ ପୋଖରୀ ଖୋଳା ମିଶନରୁ କିଛି ସକ୍ସେସ୍ ବା କିଛି ସଫଳତା ମିଳିପାରେ। କୃଷିଯୁକ୍ତ ଚିନ୍ମୟସ୍ୱରୂପ ପଣ୍ଡା ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସମୟରେ ପୋଲିସ ପାଖରେ କ'ଣ ଉପାୟ ରହିଛି, କ'ଣ ବାଟ ରହିଛି ପିହୁକୁ ଖୋଜିବା ପାଇଁ? ଦେଖନ୍ତୁ, ପୋଲିସ ତାର ତା ଯୋଉ ତରିକା ସବୁ ଏବେ ଲଗେଇଛି ନୂଆ ଏସ୍ପି ପରେ, ମୁଁ ପୁଣି ଥରେ କହୁଛି ଏସ୍ପି ନୂଆ ଆସିଛନ୍ତି ତାଙ୍କ ଉପରେ ଆସ୍ଥା ରଖିବା କଥା। ସିଏ ତାଙ୍କ ମାଆଙ୍କର ଯାହା ଭର୍ସନ ବି ଆମେ ଶୁଣିଲୁ, ଜଣେ ମା ଭାରି କ୍ରୋଧ ଅନ୍ତର ଭିତରୁ କହୁଛନ୍ତି ଯେ ତାଙ୍କ ଛୁଆ ଖେଳିଲା ଅବସ୍ଥାରେ ଯାଇଛି। ପୋଲିସ ନିଶ୍ଚୟ ଏଥିରେ ଯୋଉ ଅବସ୍ଥାରେ ବି ପିଉ ଥାଉ, ଯୋଉ ଅବସ୍ଥାରେ ଖୋଜି ବାହାର କରିବ ବୋଲି ଯୋଉ ପୋଲିସ ଏସ୍ପି ଚିନ୍ତା କରିଛନ୍ତି ଯାଜପୁର ଏସ୍ପି, ଟିକେ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ କିନ୍ତୁ ପରିବାର ତ ଅପେକ୍ଷା କରିବନି, ପରିବାର ତା ମା ଇମିଡିଏଟ ତା ଛୁଆକୁ ଦରକାର, ସେ ନିଶ୍ଚୟ ଦାବି ରଖିବ। ଏବଂ ଆମେ ଏଇଆ ଅନୁରୋଧ କରୁଛୁ ସରକାରଙ୍କୁ, ପରୀର ମା ନା ସରି ପିହୁର ମାକୁ ଜଲ୍ଦି ତାକୁ ଫେରେଇ ଦିଆଯାଉ ଯୋଉ ଅବସ୍ଥାରେ ହେଲେ ବି। ଏବଂ ପୋଲିସ ଯୋଉ ଇଏ କରୁଛି ଯୋଉ ତରିକାରେ ଆପଣେଇଛି, କିଛି ନା କିଛି କ୍ଲୁ ପାଇଥିବ ଯାହାଫଳରେ ଆପଣଉଛି, ଏବଂ ତାପରେ ଗଣମାଧ୍ୟମ ଆପଣଙ୍କ ଅର୍ଗସ ଟିଭି ଏବଂ ପ୍ରତ୍ୟେକ ଗଣମାଧ୍ୟମ ତା ଉପରେ ଠୋସ୍ ନଜର ରଖିବା ବି ଆବଶ୍ୟକତା ଅଛି। ପୋଲିସ କୋଉ ବାଟ ଦେଇକି ଯାଉ ଇନକ୍ୱାରି କରୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସ୍ୱରୂପ ପଣ୍ଡା, ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ପିହୁ ଖୋଜା ଅଭିଯାନ ଆରମ୍ଭ କରିଛି ପୋଲିସ ଏବଂ ଖାସ କରି ଯାଜପୁରରେ ନୂଆ ଏସ୍ପି ଆସିବା ପରେ କେଉଁଠି ନା କେଉଁଠି ପିହୁ ଖୋଜା ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। କିନ୍ତୁ ବଡ଼ ପ୍ରଶ୍ନ ଯେ 7 ମାସ ପରେ ପିହୁ ଘର ପାଖ ପୋଖରୀକୁ 2 ଥର ପାଇଁ ବର୍ତ୍ତମାନ ଖୋଜା ଚାଲିଛି ପୋଲିସ ତରଫରୁ, ତ ସେଥିରୁ କ'ଣ ପିହୁର ସନ୍ଧାନ ମିଳିବ ନା ଲୋକଙ୍କୁ ଭୁଆଁ ଭୁଲେଇବା ପାଇଁ ଆଉ ରାଜ୍ୟବାସୀଙ୍କ ଏକ ବାର୍ତ୍ତା ଦେବା ପାଇଁ ଯେ ପୋଲିସ ନିଜ ଦକ୍ଷତା ଅନୁସାରେ ନିଜ ଡ୍ୟୁଟି ଅନୁସାରେ କାମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପିହୁର ପତ୍ତା ମିଳୁନାହିଁ। ସେପଟେ ପିହୁର ମା ମଧ୍ୟ ନିଜେ ପ୍ରତିକ୍ରିୟା ରଖୁଛନ୍ତି ଯେ 8 ମାସ ପରେ ପୋଲିସ ଏହି ପ୍ରହସନ ବା ଫାର୍ସ କ'ଣ ପାଇଁ ଲଗାଇଛି। ସମୟ ସରିଛି, ମତକୁ ଏଇଠି ରଖୁଛୁ, ନମସ୍କାର।